ଶ୍ରୀରାମପୁର ନାମକ ଏକ ଗାଁରେ ନଟିଆ ନାମକ ଏକ ପିଲା ରହୁଥିଲା, ଯିଏକି ବହୁତ ଧନୀ ଘରର ପିଲା ଥିଲା। ସିଏ ସ୍ୱଭାବରେ ଶାନ୍ତ ଆଉ ସରଳ ମଧ୍ୟ ଥିଲା। ସେ ଗାଁର ଲୋକମାନେ ନଟିଆକୁ ବହୁତ ଭଲ ପାଉଥିଲେ ଆଉ ସେ ଗାଁର ଝିଅମାନେ ମଧ୍ୟ ନଟିଆକୁ ବିବାହ କରିବା ପାଇଁ ଚାହୁଁଥିଲେ। ଏମିତି ଦିନେ ନଟିଆର ବାପା ମା ନଟିଆର ବିବାହ ପ୍ରସ୍ତାବ ନେଇ ନଟିଆ ପାଖକୁ ଆସିଲେ। ନଟିଆର ବାପା କହୁଛନ୍ତି, ଆରେ ପୁଅ, ତୋ ପରିଶ୍ରମ ବଳରେ ତୁ ତ ବହୁତ ବଡ଼ ବିଜନେସମ୍ୟାନ ହେଲୁ। ଏବେ ବିବାହ କଥା କିଛି ଚିନ୍ତା କରିଲୁ କି ନାହିଁ? ଆର ବର୍ଷ କହୁଥିଲୁ ବିବାହ କରିବା ପାଇଁ। ଯଦି କୌଣସି ଗୋଟେ ଝିଅ ଦେଖିଛୁ, ତାହେଲେ ଆମକୁ କହ। ଆମେ ତୋର ବିବାହ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯିବୁ। ନଟିଆ ତାର ମାଆକୁ କହୁଛି, ଦେଖ ମା, ମୁଁ ଏବେ ବିବାହ କରିବା ପାଇଁ ଚାହୁଁନି। ମୁଁ ଯେବେ ବିବାହ କରିବି, ତେବେ ମୁଁ ତୁମକୁ ସେଇଦିନ ହିଁ କହିଦେବି। ନଟିଆ ଏମିତି କହି ସେ ଅଫିସକୁ ଚାଲିଗଲା। ନଟିଆର ଅଫିସରେ ଜଣେ ଏମ୍ପ୍ଲୟି ଅଛି, ଯାହାର ନାମ ଟିନା। ସେ ନଟିଆକୁ ବହୁତ ଭଲ ପାଏ। ନଟିଆ ଅଫିସରେ ପହଞ୍ଚୁ ପହଞ୍ଚୁ ଟିନା କହୁଛି, Hello sir, how are you? ଯଦି ଆପଣଙ୍କର କିଛି ଦରକାର ହୁଏ, ପ୍ଲିଜ୍ ସାର୍, ଆପଣ ମୋତେ ଜଣେଇବେ। ନଟିଆ କହୁଛି, ନୋ thanks. Tina, ତମେ ଅଫିସକୁ କାମ କରିବା ପାଇଁ ଆସୁଛ ନା ମୋ ଆଗରେ ପଛରେ ବୁଲିବା ପାଇଁ ଆସୁଛ? ମୁଁ କ'ଣ ତୁମକୁ ଏଥିଲାଗି ଦରମା ଦଉଛି? ତୁମର ଏମିତି କରିବା ମତେ ଜମା ପସନ୍ଦ ଆସୁନି। ଯାଇ ନିଜ କାମ କର, ହେଲା? ଏମିତି ଟିନା ନଟିଆ ମୁହଁରୁ ଶୁଣି ବହୁତ ଜୋରେ ରାଗିଗଲା। ଏମିତି କିଛି ଦିନ ଗଲା ପରେ ନଟିଆର ଅଫିସରେ ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଇଣ୍ଟରଭ୍ୟୁ ଚାଲିଥାଏ। ଯେତେବେଳେ ନଟିଆ ପୂଜାକୁ ଦେଖିଲା, ସେ ଦେଖିକି ସେଇ ଜାଗାରେ ହିଁ ଠିଆ ହେଇଗଲା। ନଟିଆ ତା ମ୍ୟାନେଜରକୁ ଡାକି କହୁଛି, ଏ ଝିଅକୁ ଶୀଘ୍ର ମୋ କେବିନକୁ ପଠାଅ। ପୂଜା ନଟିଆର କେବିନକୁ ଗଲା। Hello, good morning sir, ଆପଣ ମୋତେ ଡାକିଥିଲେ? ନଟିଆ ପୂଜାକୁ କହୁଛି, ହଁ, ମୁଁ ତମକୁ ଡାକିଥିଲି। ତମେ ଏଠିକି ଇଣ୍ଟରଭ୍ୟୁ ପାଇଁ ଆସିଥିଲ? ପୂଜା କହୁଛି, Yes sir. ନଟିଆ କହୁଛି, ଏଇ ଚାକିରିଟା ମୁଁ ତୁମକୁ ଦେଲି। କାଲିଠାରୁ ଆସି ଅଫିସ ଜଏନ୍ କର। ପୂଜା ଏ କଥା ଶୁଣି ଭାରି ଖୁସି ହେଲା ଆଉ ଧୀରେ ଧୀରେ ନଟିଆ ପୂଜାକୁ ଭଲ ପାଇ ବସିଲା। ଗୋଟେ ଦିନ ନଟିଆ ଯାଇ ପୂଜାକୁ କହୁଛି, ପୂଜା, ମୁଁ ତୁମକୁ ଗୋଟେ କଥା କହିବି, ଖରାପ ଭାବିବନି। ମୁଁ ତୁମକୁ ଭଲ ପାଏ ଆଉ ବାହା ହେବାକୁ ଚାହେଁ। କ'ଣ ତମେ ମତେ ବାହା ହେବ? ପୂଜା ନଟିଆର ଏ କଥା ଶୁଣି ଲାଜେଇ ଗଲା ଆଉ କହିଲା, ହଁ ସାର୍, ମୁଁ ଆପଣଙ୍କୁ ବାହା ହେବା ପାଇଁ ରାଜି। ଆଉ ତାପରେ ନଟିଆର ବାପା ମା, ପୂଜାର ବାପା ମା ସେ ଦୁଇ ଜଣଙ୍କର ବିବାହ କରାଇଦେଲେ। ଏବେ ସେ ଦୁହେଁ ବାହା ହୋଇ ବହୁତ ଖୁସିରେ ଅଛନ୍ତି।